ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସୟା ଲାଇଫ୍। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଆଜି ଭିଡ଼ିଓଟି କାହା ଉପରେ। ତ ବିନା ମାଛରେ ମାଛ ତରକାରୀ। ତ ଦେଖନ୍ତୁ, ଏପଟେ ମୁଁ ଚାରିଟା କଦଳୀ ନେଇଛି। ତ କଦଳୀକି ଏମିତି ଆଳୁ, କଦଳୀ ଆଳୁକୁ ଭଲ ଭାବରେ କାଟି ନେଇଛି। କାଟି ନେଲା ପରେ ତାକୁ ପରିଷ୍କାର କରି ପୁରା ଧୋଇ ନେଇଛି। ଏପଟେ ଚୁଲିରେ କିଛି ଗରମ ପାଣି ବସେଇଛି। କଥାରେ ନାହିଁ ସାଙ୍ଗମାନେ, ଆମ ଓଡ଼ିଆ, ଆମ ଚୁଲି ରନ୍ଧା ଭାରି ବଢ଼ିଆ। ଦେଖନ୍ତୁ, ସେ ଗରମ ପାଣିରେ ମୁଁ ମୋର କଦଳୀ ଆଉ କାଟିକି ରଖିଥିବା ଆଳୁ, ତାକୁ ମୁଁ ଦେଇଦେଲି। ଦେଇ ସାରିଲା ପରେ କିଛି ହଳଦୀ ଦେଲି, କାହିଁକି ନା କଦଳୀଟା ଯେହେତୁ କଳା ପଡ଼ିଯିବ, ତ ଟିକେ କଲର୍ ପାଇଁ ହଳଦୀ ଦେଇଦେଲି। ତ ସିଝିବା ପାଇଁ ଟିକେ ଲୁଣ ଦେଇକି ତାକୁ ଘୋଡ଼ଣୀ ଘୋଡ଼େଇ ଦେବି। 10ରୁ 15 ମିନିଟ୍ ଛାଡ଼ିଦେବି ତାକୁ ସିଝିବା ପାଇଁ। ତ ଏପଟେ ମୁଁ ତାକୁ ଛାଡ଼ିଦେଲି ସିଝିବା ପାଇଁ। ତ କଦଳୀ ଆଳୁ ଆମର ସିଝିବା ଭିତରେ ଚାଲନ୍ତୁ ଗୋଟେ ମସଲା ରେଡ଼ି କରିଦେବା। ତ ମସଲାଟି ଗୋଟେ ପିଆଜ ନେଇଛି, ରସୁଣ ନେଇଛି, ଅଦା ନେଇଛି, ଜିରା ନେଇଛି, ଲଙ୍କା ନେଇଛି। ତାକୁ ଚିକ୍କଣ କରି ଗୋଟେ ବଢ଼ିଆ ପେଷ୍ଟ ତିଆରି କରିଦେବା। ସେପଟେ ମୋର ଅଦା ରସୁଣର ପେଷ୍ଟ ହେଲା ଭିତରେ ଏପଟେ ଦେଖନ୍ତୁ, ମୋର କଦଳୀ ଆଳୁ ପୁରା ଭଲ ଭାବରେ ସିଝି ଯାଇଛି। ତ ତାକୁ ଏମିତି ମୁଁ ଥାଳିକୁ ଖୋଲି ଆଣିଲି। ଖୋଲି ଆଣିକି ଆଳୁରୁ ଚୋପା ଛଡ଼େଇ ଦେଲି। ତ ତାପରେ କଦଳୀରୁ ବି ଚୋପା ଛଡ଼େଇ ଦେଲି। ତ କଦଳୀ ଆଳୁରୁ ଚୋପା ଛାଡ଼ି ସାରିଲା ପରେ ଆଳୁକୁ କଦଳୀକୁ ଅଲଗା କରିଦେଲି। କରିଦେଇ କଦଳୀ ସିଝାକୁ ଗୋଟେ ଆଳୁ ଥାଳିକି ନେଇ ଆସିଲି। ନେଇ ଆସି ସାରିଲା ପରେ ତା ଦେହରେ କିଛି କସୁରୀ ମେଥି ଆଉ ଲୁଣ, ତ ଆଉ କିଛି ବେସନ, କିଛି କର୍ଣ୍ଣଫ୍ଲାୱାର, ତ ଅଦା ରସୁଣ ପେଷ୍ଟ କିଛି ଦେଲି, କାରଣ ଟେଷ୍ଟ ଭଲ ଆସେ ଅଦା ରସୁଣ ପେଷ୍ଟ ଦେଲେ। ଏସବୁ ଖାଇବା ନା ସାଙ୍ଗମାନେ, କିଛି ଲୋକଙ୍କୁ ଖରାପ ଲାଗିପାରୁଥିବେ। ବେସନଟା ଏଥିପାଇଁ, ବେସନ ସହିତ କର୍ଣ୍ଣଫ୍ଲାୱାର ଏଥିପାଇଁ ଦେଲି ଯେ କାରଣ କଦଳୀଟା ଯେହେତୁ ନରମ ଆଉ ବେସନଟା ବି ନରମ, କିନ୍ତୁ କର୍ଣ୍ଣଫ୍ଲାୱାର ଟିକେ ଦେଇଦେଲେ କ'ଣ ହେବ ନା, ସେ ପୁରା ଟାଇଟ୍ କରିବ ବରାଟାକୁ। ଯେହେତୁ ଆମେ ଏଟାକୁ ତରକାରୀରେ ପକାଇବା, ତ ପାଣିରେ ତ ମେଲ୍ଟ ବି ହେଇଯାଇପାରେ, ସେଇଥିପାଇଁ ଟିକେ କର୍ଣ୍ଣଫ୍ଲାୱାର ଦେଇଦେବା। ଦେଖ, ଚକଟିକି ତାକୁ ପୁରା ମାଛ ଭଳିଆ ବଢ଼ିଆ ସେପ୍ଟେ ଦେଇଦେଇଛି। ତ ଆପଣମାନେ ଚାହିଁଲେ ତା ଦେହରେ ଗୋଟେ କଣା କରିଦେବେ। ଏପଟେ ଚୁଲିରେ କଡ଼େଇ ବସେଇ ନେଇଛି, କିଛି ରିଫାଇନ୍ ତେଲ ନେଇଛି। ତ ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ଦେଇକି ସେଇ ଯେଉଁ କଦଳୀ ବରା ଗୁଡ଼ିକ ନାହିଁ, ଆମେ ଭଲ ଭାବରେ ପୁରା ଭାଜି ନେବା। ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଦେଇଥିଲେ ବୋଲି ଭାଙ୍ଗିବାର ନାହିଁ କି କଡ଼େଇରେ ବି ଲାଗିବାର ନାହିଁ। ବହୁତ ବଢ଼ିଆ ଭାବରେ ଆମର ହେଇଯିବ। ତ ଅଲରେଡ଼ି ମୋର ବରା ହେଇସାରିଲାଣି। ତ ମୁଁ ଏବେ ଗୋଟେ ପ୍ଲେଟ୍କୁ ଖୋଲି ଆଣିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ତାପରେ ଚୁଲିରେ କଢ଼େଇ ବସେଇକିରି କିଛି ତେଲ ନେଇଛି, ଗୋଟେ ତେଜପତ୍ର ନେଇଛି। ତାପରେ କାଟିକି ରଖିଥିବା ଗୋଟେ ଗୋଟା ପିଆଜ, ତାକୁ ନେଇଛି। ତାପରେ କାଟିକି ରଖିଥିବା କିଛି ଟମାଟୋ, ତାକୁ ନେଇଛି। ନେଇକି ତାକୁ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ନେଲି କାରଣ ସେ ଟିକେ ସନ୍ତୁଳି ହେଇଗଲେ କିଛି ଲୁଣ ଦେଇଦେବେ। ସ୍ୱାଦ ଅନୁସାରେ ଦେବେ, ଯେତିକି ମାନେ ଆପଣଙ୍କ କ୍ୱାଣ୍ଟିଟି, ସେଇ ହିସାବରେ ଆପଣ ଦେବେ। ତ ତାପରେ କିଛି ହଳଦୀ ଗୁଣ୍ଡ ନେଲି। ତାପରେ ବାଟିକି ରଖିଥିବା ମସଲା ତାକୁ ଦେଇଦେଲି। ଦେଇ ସାରିଲା ପରେ ଭଲ ଭାବରେ ତାକୁ ପୁରା କଷି ନେଲି। ସତରେ ସାଙ୍ଗମାନେ, ବହୁତ ବଢ଼ିଆ ସେଣ୍ଟ ଆସୁଛି। ଦେଖନ୍ତୁ, ମୁଁ ଏପଟେ କଷି ନେଲି। କଷିକି ତାକୁ ଟିକେ ଘୋଡ଼ଣୀ ଘୋଡ଼େଇ ଦେବା, କାରଣ ମସଲାରେ ଗୋଟେ ଗନ୍ଧ ଥାଏ ନା, ସେ ବାହାରିବା ପାଇଁ ତାକୁ ଟିକେ ଘୋଡ଼େଇ ନେଲି। ତ ଏପଟେ ଘୋଡ଼ଣୀ ଘାଡ଼ିକି ତାକୁ ଭଲସେ ଆଉ ଟିକେ ଘାଣ୍ଟି ନେବେ, କାହିଁକିନା ଟମାଟୋଟା ଆମର ମେଲ୍ଟ ହେଇନି ଯେହେତୁ, ତାକୁ ଏପଟ ସେପଟ ଟିକେ କରିନେବା। କରି ନେଇକରି ମୁଁ ଆଉ ଟିକେ ପାଣି ଦେଇଦେଲି, କାରଣ ମସଲାଟା ଭଲ ଭାବରେ ହେଇନଥିଲା ନା, ମସଲା ଗ୍ୟାସ୍ ବି ଯାଇନଥିଲା। ତ ଆଉ ଟିକେ ପାଣି ଦେଇଦେଲି। ପାଣି ଦେଇକି ଏମିତି ଟିକେ ଟମାଟୋକୁ ଚାପି ନେବେ, ସେ ବି ମେଲ୍ଟ ହେଇଯିବ। ଦେଖନ୍ତୁ, ମୋର ମସଲା ପୁରାପୁରି ରେଡ଼ି ହେଇଗଲାଣି। ମସଲାରୁ କେମିତି ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ତ ସିଝେଇକି ରଖିଥିବା ସିଝା ଆଳୁକୁ ସେ ମସଲାରେ ଦେଇଦେଲି। ଦେଇଦେଇକି ତାକୁ ଭଲ ଭାବରେ ପୁରା କଷି ନେବେ। ଆଳୁ ମସଲା ପୁରା ଭଲ ଭାବରେ ଟିକେ କଷିଦେଲେ ପୁରା ଯେମିତି ମସଲା ସହିତ ଆଳୁଟା ପୁରା ଇଏ ହେଇଯିବ। ତ ଦେଖନ୍ତୁ, ଏପଟେ ମୋର ଭଲ ଭାବରେ କଷି ହେଇଗଲାଣି ଆଳୁ ମସଲା। ତ ତାପରେ କିଛି ପାଣି ଦେଇଦେବି। ଯେତିକି ଆପଣଙ୍କର ବରା କରିଥିବେ, ଯେତିକି ଆପଣଙ୍କର ତରକାରୀ କରିବେ, ସେଇ ହିସାବରେ ପାଣି ଦେବେ। ତ ମୁଁ ଏଠି ଟିକେ ଅଧିକ ପାଣି ଦେଇଛି, କାହିଁକିନା ବରା ପକାଇଲେ ବରା ଟାଣି ନେବ ପାଣି। ଦେଇକି ତାକୁ 15 ମିନିଟ୍ ପାଖାପାଖି ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଅଲରେଡ଼ି ମୋର ତରକାରୀ ଫୁଟିକିରି ହେଇଗଲାଣି। ତ ମୁଁ ଏଠି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ କରିକି ରଖିଥିବା ବରାକୁ ତା ଦେହରେ ପକାଇଦେଲି। ପକାଇ ସାରିଲା ପରେ 5ରୁ 6 ମିନିଟ୍ ତାକୁ ଛାଡ଼ିବେ ଫୁଟିବା ପାଇଁ। ତ ମୁଁ ବରା ପକାଇ 5ରୁ 6 ମିନିଟ୍ ପରେ ଦେଖନ୍ତୁ, ମୋର ତରକାରୀ କେମିତି ହେଇ ଆସିଲାଣି। ତ ଏପଟେ କିଛି କସୁରୀ ମେଥି ଆଉ ହାତ ତିଆରି ଗରମ ମସଲା ନେଇକି ପକାଇଦେବେ, ଦେଇକିରି ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଦେଖନ୍ତୁ, ମୋର ପୁରା ତୈରି ହେଇଗଲା ବିନା ମାଛରେ ମାଛ ତରକାରୀ ଆମ ଗାଉଁଲି ଷ୍ଟାଇଲରେ। ଆପଣମାନେ ବି ଥରେ ବନାନ୍ତୁ, ବନେଇକି ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ନିଶ୍ଚିତ ଭାବରେ ଟ୍ରାଏ